ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ମୋ ନାଁ ସସ୍ମିତା ସ୍ୱାଇଁ, ଘର ଖଣ୍ଡିଆବନ୍ଧ। ନରେନ୍ଦ୍ର ବାଣ ବିସ୍ଫୋରଣ ଆଜିକୁ ପ୍ରାୟତଃ ଗୋଟେ ବର୍ଷ ବିତିଗଲା ଭାଇ, କିନ୍ତୁ ଆମେ କୌଣସି ପ୍ରକାର ନ୍ୟାୟ ପାଇଲୁ ନାହିଁ। ଯେ ଯେଉଁ ନ୍ୟାୟ ନ ପାଇବାର କାରଣ ବି ଆମେ ବି ଜାଣିପାରିଲୁ ନାହିଁ। ଏଇ ଜିନିଷଟା କାହାର ପ୍ରେସରାଇଜ୍ରେ ହେଲା କି କ'ଣ ହେଲା କି କିଏ ଟଙ୍କା ଖାଇକି ରହିଗଲେ ସମସ୍ତ ଅଧିକାରୀମାନେ, ସେଇଟା ବି ଆମେ ଜାଣିପାରିଲୁନି। କିନ୍ତୁ ଆମର ଏତିକି କହିବାର କଥା, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଏତେ ବଡ଼ ଜାଗାରେ 30,000 ଭକ୍ତଙ୍କ ମାନେ ସମାଗମ ଭିତରେ କ'ଣ ପାଇଁ 10 ଲକ୍ଷ ଟଙ୍କାର ବାଣ ଗଲା? ଆଉ ସେଠି ଯେଉଁମାନେ ଡ୍ୟୁଟି କରୁଥିଲେ, ସେମାନେ କିଭଳି ଭାବରେ ଡ୍ୟୁଟି କରୁଥିଲେ? ଆଜି ଗୋଟେ ଲୋକ 10 ଲକ୍ଷ ଟଙ୍କାର ବାଣ ନେଇକି 20ଟା ପରିବାର ଉଜୁଡ଼ି ଦେଲା। ମୁଁ ଆଜ୍ଞା ମୋ କଥା କହୁଛି। ମୋର ଗୋଟେ ଛୋଟ ପୁଅଟେ ଥିଲା 2 ବର୍ଷରୁ, ଆଉ ମୋ ସ୍ୱାମୀ, ଦୁଇ ଜଣ ଯାକ ଡେଥ୍ କରିଗଲେ। ଆମେ ସରକାରଙ୍କ ପାଖରେ ଡିମାଣ୍ଡ ରଖିଲୁ ମାତ୍ର ଚାରିଟା, ବହୁତ ଷ୍ଟ୍ରାଇକ୍ କରି, ଏମିତିକି ଏସ୍ପି, ପୁରୀ ଏସ୍ପି ପିନାକୀ ମିଶ୍ର, କଲେକ୍ଟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ତାପରେ ବି ମୋହନ ମାଝୀ ସାର୍ଙ୍କ ପାଖକୁ ଗଲୁ। ମୋହନ ମାଝୀ ବି ଆସିଥିଲେ ଆମର ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ସେଠି ବି ହାତ ଯୋଡ଼ି ନେହୁରା ହେଲୁ, ଆମକୁ କିଛି ମାନେ ସହାୟତା ଦିଅନ୍ତୁ, ଯେମିତି ଆମେ ବଞ୍ଚିପାରିବୁ। ଆପଣଙ୍କର ଭୁଲ ଲାଗି ଆଜି ଏତେ ବଡ଼ କ୍ଷତି ହେଇଗଲା। ସେ କଥା କେହି ବି ଶୁଣିଲେନି। ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମେ କ'ଣ କରିପାରିବୁ? ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣ କିଛି ନ କରିପାରିବେ, ତାହେଲେ ଆମେମାନେ କ'ଣ କରିବୁ? ମୋର ଗୋଟେ ଏତେ ବଡ଼ ଲମ୍ବା ଫ୍ୟୁଚର୍ ଅଛି। ମୋତେ ବୟସ ମାତ୍ର 26 ବର୍ଷ। କିଭଳି ଭାବରେ ଜୀବନ ଧରିକି ରଖିବି? କେମିତି ନିଜ ପରିବାରକୁ ଭରଣ ପୋଷଣ କରିବି? ବୃଦ୍ଧା ବାପା ମା' ବି ଅଛନ୍ତି। ସରକାରଙ୍କର କ'ଣ ଟିକେ ବି ହେଲେ ଚିନ୍ତା ନାହିଁ? ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦେଇ ଦେଉଛନ୍ତି, ଯେଉଁଟାକି ନ ଦେଇଥିଲେ କୌଣସି ନାରୀ ମରିଯାଇନଥାନ୍ତେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଭିକ୍ଷା ମାଗି କହୁଛି, ମୋତେ ଚଳିବା ପାଇଁ, ଆଟଲିଷ୍ଟ ବିଜନେସ୍ କରିବା ପାଇଁ କିଛି ଆମାଉଣ୍ଟ ଦିଅନ୍ତୁ। ଯେମିତିକି 10 ଲକ୍ଷ ହଉ, 20 ଲକ୍ଷ ହଉ, ଯେଉଁଥିରେ ମୁଁ ନିଜେ ଭରଣ ପୋଷଣ କରିପାରିବି। ମୁଁ କହୁନି ଆପଣଙ୍କ ପଇସାରେ ମୁଁ ନିଜେ ଡିପେଣ୍ଡେଣ୍ଟ ହେଇପାରିବି କି ନାଇଁ। ମୁଁ କହୁନି ଆପଣଙ୍କ ପଇସାରେ ମୁଁ ଅଏସ୍ କରିବି ବୋଲି। ନାଇଁ, ନହେଲେ ଆଟଲିଷ୍ଟ ଗୋଟେ ଗ୍ରୁପ୍ ଡି ସ୍ତରରେ ଗୋଟେ ଚାକିରି ଦିଅନ୍ତୁ। ଏମିତିରେ ବି ମୋର କ୍ୱାଲିଫିକେସନ୍ କିଛି କମ୍ ନାହିଁ। କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମୁଁ। କିନ୍ତୁ କୌଣସି ସାହାଯ୍ୟ ନ ପାଇ ଆଜି ମୁଁ ବହୁତ ଦିଗହରା ହେଇଯାଇଛି। ଆଉ ଏଇଟା ବି ଡିସାଇଡ଼୍ କରିଛି, ଯଦି ସରକାରଙ୍କ ପାଖରେ ଏତେ ଗୁହାରି କରି କୌଣସି କଥା ଶୁଣିଲେ ନାହାନ୍ତି, ଶୁଣୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ମୁଁ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେବି। ଏଇଟା ମୋର ମୋହନ ସରକାରଙ୍କୁ ବହୁତ ବହୁତ ମାତ୍ରାରେ ମୁଁ କହୁଛି, ତାଙ୍କୁ ଅନୁରୋଧ କରୁଛି ଏତିକି ମୋତେ